नमस्कार। तीस जिला तीस रिपोर्टर को आपण स्वागत। आस नजर पकाइबा आम प्रतिनिधि माने आज क्यों जिले में उपस्थित अछंती एवं ग्राउंड जीरो स्थिति संपर्क में आपन को कौन तथ्य देउछंती तीस जिला तीस रिपोर्टर माध्यम रे आसन देखिबा। सामान्य वर्षा हेल्ले भद्रक सहर ठार आरंभ कर अधिकांश ग्राम वर्षा जल उबुटुबु तबे एही समस्या मुख्य कारण रहुछि ड्रेनेज प्रॉब्लम। अन्यपटे रही केते गुटे ड्रेन उपरे जबरदखलकारी मैंने घर निर्माण करछन्ते एक घटना देखा मिली भद्रक ब्लॉक काउपुर 15 नंबर वार्ड में। तबे जेनासारे रहउछन्ते 25 परिवार। पूर्वर सरकार तरफ से ही ग्राम जनक व्यक्ति को भूमि हिसाब से पट्टा मिलता पट्टा मिलवा पर से घर करछन्ते हला आउ किछि स्थान को से जबरदखल भाव रखिंट जो स्थान में नाला और जल निष्कासन होता यही समस्या को नहीं ग्रामवासी पक्षर पूर्वर विभाग अधिकारी को अवगत कराइले कौन सुफल मिल नंटा भिड़ी जिलापाल अफिस् घेरव करेंगे। तेज पंचायत निर्वाचन पूर्व यह मौलिक समस्या गुड़ को समाधान कर प्रशासनिक अधिकारी आवश्यकता रही ना आगामी दिन में भोट बर्जन पर शब्द धीरे धीरे गुंजरण होबार लगी। जाजपुर जिलार अबकारी विभाग विभिन्न कार्य को नहीं समीक्षा करिसेंती अबकारी कमिशनर आशीष सिंह। आशीष सिंह जाजपुर जिला गस्तर आसी जाजपुर जिला प्रशासन सहित आलोचना करिसेंती कि भाव में जाजपुर जिलार अबकारी विभाग कार्य करुछि से संपर्क में जाजपुर जिलापाल एवं एसपी को ठारु विभिन्न तथ्य पचारि बुझिंती। विशेषकर जाजपुर जिले में होता चोरा देशी मदर कारबार संपर्क में मध्य अभियोग पाई एवं जिलार धर्मशाला अंचल एभली चोरा मद कारबार व्यापक भाव चलुवा नहीं अभियोग करा जो माने सरकार ठारु लाइसेंस प्राप्त होती से निकट रू अभियोग जे बाहर व्यवसायी माने धर्मशाला अंचल चोरा देशी मद कारबार कराफल लाइसेंस पाई व्यक्ति मानक स्वार्थर बाधा उपजुची एभली परिस्थितर किभली चोरा मद कारबार को रोका जाई परिबो से संपर्क में पदक्षेप नेबाकु आलोचना कराइथिला। जाजपुर जिलापाल चक्रवर्ती सिंह राठौर एसपी राहुल पीआर के समेत अबकारी विभाग अधिकारी माने उपस्थित थिले। केवल जाजपुर जिलार धर्मशाला नुहे विभिन्न स्थान में होता चोरा मद कारबार को किभली रोका जाई परिबो से संपर्क में विभिन्न पदक्षेप नेबाकु निष्पत्ति ग्रहण कराइथिला। ढेंकानाल जिले में अनेक देवादेवी रही बेले से ना विभिन्न स्थान में जमी रही जमीर मिलुवा वार्षिक आय देवादेवी नीतिकांति संपन्न होता है। तेज देवतर विभाग अधिकारी मैंने से जमी को अन्य लोक हाथ में टेकी फल जीव मान वार्षिक रोजगार बंद हो सहित नीतिकांति प्रभावित होवतर अधिकारी मैंने विभिन्न समय जमीर ठीक ढंग से रक्षणाबेक्षण करूनथिबारु अनेक लोक एहाकु जबरदखल रखिछन्ति एपरिकि अनेक जगार मध्य गृह निर्माण कराउछि। ढेंकानाल सदर थाना अंतर्गत खुंटुजरी ग्राम रे एहिबळी एक सूच प्रसाद निर्माण होउथिबा बळे देवतर विभाग अधिकारी माने चुप होइ बसि रहिछन्ति। ग्रामवासी माने विभिन्न समय अभियोग करथिले मध्य तांको अभियोग को गुरुत्व नदेइ सेइ लोकक घर निर्माण करिया पई सुजोग देउछन्ति फळरे देवतरर जमी विभिन्न लोकों जबरदखल रहुची एवं अधिकारी मानकर एथि सहित संपृक्ति थिबारु ताहाकु मध्य सेठारु उधार करा जाय पारु नाही फळरे विभिन्न देवादेवींकर रीतिकांति रे व्याघात सृष्टि होउची एवं आगामी दिन में जदि एहाकु सुरक्षा न दिया जाय पारे ताले विभिन्न देवादेवींकर कार्य मध्य व्याहत घटिबो। गाँ मुंड चा खटी ठू आरंभ करी एबे मंदिर बेढ़ारे चलिलाणी पंचायत निर्वाचन पई प्रस्तुति जोरदार। तेबे धामनगर निर्वाचन मंडली रे पंचायत निर्वाचन को नहीं एबे जोरसोर चली कसरत। शासक बीजेडी कथा कहतु किंबा बीजेपी कथा कहतु उभय दल एबे नेता खोजार व्यस्त रही अंपटे कांग्रेस एवं नीरव बसी पड़ी। तेबे धामनगर निर्वाचन मंडली रे जदि आम कहीपर एमएल निर्वाचन को जदि देखा एटी बीजेपी दबदबा अधिक रही किंतु एथर पंचायत निर्वाचन को आखि आगे रखी बीजेपी तार राजनीति गोटी चालना आरंभ करी। अन्यपटे बीजेडी समान ढंग से निर्वाचन प्रचार आरंभ कर सारा तेब जेहेतु पंचायत निर्वाचन आ छ मास रहिला ग्रामांचल जो खुजी नेता गुड़िक रे से
ଦଳ ବଦଳ ପ୍ରକ୍ରିୟା ଆରମ୍ଭ କଲେଣି। କିଏ ବିଜେଡ଼ିରେ ଯୋଗ ଦେଉଛି, କିଏ ବିଜେପିରେ ଯୋଗ ଦେଉଛି। ତେବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏ ଦଳ ଡିଆଁ ରାଜନୀତି ଏବେ ଧାମନଗର ନିର୍ବାଚନ ମଣ୍ଡଳୀରେ ଜୋରଦାର ଦେଖାଦେଇଛି। ଅନ୍ୟପଟରେ ଯଦି କହିବା କେମିତି ପଞ୍ଚାୟତ ଦଖଲ କରିବ ଶାସକ ବିଜେଡ଼ି, ସେ ନେଇ ସେ ମଧ୍ୟ ପ୍ରସ୍ତୁତ ଆରମ୍ଭ କରିଛି। ଅନ୍ୟପଟେ ବିଜେପି ମଧ୍ୟ ସମାନ ଢଙ୍ଗରେ ଏ ପଞ୍ଚାୟତକୁ କେମିତି ଅକ୍ତିଆରକୁ ରଖିବ ସେ ମଧ୍ୟ ତାର ପ୍ରସ୍ତୁତି ଜୋରଦାର କରିଛି। ତେବେ ଧାମନଗର ନିର୍ବାଚନ ମଣ୍ଡଳୀରେ ବ୍ଲକ ଦଖଲ ପାଇଁ ଶାସକ ବିଜେଡ଼ି ତାର ଗୋଟି ଚାଳନା ଆରମ୍ଭ କରୁଥିବା ବେଳେ ସମସ୍ତ ପଞ୍ଚାୟତରେ ବର୍ତ୍ତମାନ ବିଜେପି ତାର ପ୍ରାର୍ଥୀ କାହାକୁ ଚୟନ କରିବ ସେ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିସାରିଲାଣି। ଏପରିକି ଧାମନଗର ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତ ସ୍ତରରେ କର୍ମୀମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ସ୍ଥାନରେ ଭୋଜିର ମଧ୍ୟ ଆସର ଜମିଲାଣି। ତେବେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଶାସକ ବିଜେପି ଓ ବିଜେଡ଼ି ଯେତେବେଳେ ରାଜନୀତି ଜୋରସୋର ଆରମ୍ଭ କଲେଣି, କଂଗ୍ରେସ ଏବେ ସ୍ଥାଣୁ ପାଲଟି ଯାଇଛି। ଏବେ ଦେଖିବାକୁ ବାକି ରହିଲା ଯେ ଆଗାମୀ ପଞ୍ଚାୟତ ନିର୍ବାଚନ ଘୋଷଣା ପରେ କେଉଁ ଦଳ କାହାକୁ ପ୍ରାର୍ଥୀ କରୁଛି। ଭଗବାନଙ୍କ ଭରସାରେ ଚାଲିଛି କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳ ବଡ଼ବିଲ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଆଜିର ଦୃଶ୍ୟ ଯାହା କହୁଛି, ଦିନ 9:30 ପର୍ଯ୍ୟନ୍ତ କୌଣସି ଡାକ୍ତର ଆସିନାହାନ୍ତି ତାଙ୍କର ନିଜର କର୍ତ୍ତବ୍ୟ କରିବା ପାଇଁ, ଯାହାଫଳରେ ରୋଗୀମାନଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଥିବା ସତ୍ତ୍ୱେ କୌଣସି ଜଣେ ମାତ୍ର ଡକ୍ଟରଙ୍କର ଦେଖା ନଥିଲା ଦିନ 10 ପର୍ଯ୍ୟନ୍ତ। ଏ ନେଇକି ପ୍ରଥମେ ସାମାଜିକ ଗଣମାଧ୍ୟମରେ କିଛି ସାମ୍ବାଦିକମାନେ ଆକୁ ପ୍ରତିକ୍ରିୟା ପ୍ରକାଶ କରିବା ପରେ ଖବର ପାଇ ଜଣେ ଡାକ୍ତର ଆସିଥିଲେ ନିଜ କର୍ତ୍ତବ୍ୟ କରିବାକୁ, ଯାହାକୁ ନେଇକି ଏବେ ସମଗ୍ର ଅଞ୍ଚଳରେ ଅସନ୍ତୋଷ ଦେଖିବାକୁ ମିଳିଛି। ବଡ଼ବିଲ୍ ହେଉଛି ଏକ ଖଣି ସହର ଏବଂ ଆଖପାଖ ଅଞ୍ଚଳରେ ପ୍ରାୟ ବାସ କରନ୍ତି 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ, ଏବଂ ସେଇ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଗୋଟିଏ ମାତ୍ର ସ୍ୱାସ୍ଥ୍ୟ କେନ୍ଦ୍ର କହିଲେ ଅତ୍ୟୁକ୍ତି ହେବନି, ଅନ୍ୟ କୌଣସି ଉପାୟ ନାହିଁ। ତେଣୁ ଲୋକମାନଙ୍କର ଏକମାତ୍ର ସାହା ଭରସା ଥିବା ବଡ଼ବିଲ୍ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଲୋକେ ସମ୍ପୂର୍ଣ୍ଣ ଭାବେ ଭରସା କରିଥାନ୍ତି, ଏବଂ ଆଖପାଖର ପ୍ରାୟ ଲୋକ ଗରିବଠୁ ଧନୀ ସମସ୍ତେ ଏହି ଡାକ୍ତରଖାନା ଉପରେ ନିର୍ଭର କରିଥାନ୍ତି। ତେବେ ଯାହା ଦେଖିବାକୁ ମିଳିଛି, ସବୁ ସମୟରେ ଏଠି ଡାକ୍ତରମାନଙ୍କର ଅବହେଳା, ଯାହା ରୋଗୀମାନଙ୍କର ଜୀବନ ନେଉଛି କହିଲେ ଅତ୍ୟୁକ୍ତି ହେବନି। ରୋଗୀମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ସତ୍ତ୍ୱେ ଡାକ୍ତରମାନେ ନ ଆସିବା ଘଟଣାକୁ ସ୍ଥାନୀୟ ଲୋକେ ମଧ୍ୟ ସହଜରେ ହଜମ କରୁନାହାନ୍ତି। ଏହାକୁ ନେଇକି ଅସନ୍ତୋଷ ତୀବ୍ର ଦେଖିବାକୁ ମିଳିଛି, ଏବଂ ଯାହା ଖବର ଯାହା ରହିଛି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏ ନେଇକି ପଦକ୍ଷେପ ଗ୍ରହଣ କରିବାର ଅଛି, ଏବଂ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ ତେବେ ଆଗାମୀ ସମୟରେ ଏହି ଅସନ୍ତୋଷ ଉଗ୍ର ରୂପ ଧାରଣ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଗ୍ରାମାଞ୍ଚଳକୁ ଉତ୍ତମ ଯୋଗାଯୋଗ କରିବା ପାଇଁ ରାସ୍ତା ଏବଂ ଗାଁକୁ ଯାଇଥିବା ବିଭିନ୍ନ ରାସ୍ତା ଉପରେ ଥିବା ନାଳ ନଦୀ ଗୁଡ଼ିକରେ ପୋଲ ନିର୍ମାଣ କରିବା ପାଇଁ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ଅନେକ ସ୍ଥାନରେ ବହୁ ପୂର୍ବରୁ ପୋଲ ନିର୍ମାଣ ହୋଇଛି, କିନ୍ତୁ ରକ୍ଷଣାବେକ୍ଷଣ ଏବଂ ପୁରୁଣା କାରଣରୁ ଅନେକ ପୋଲ ଗୁଡ଼ିକ ଭାଙ୍ଗିଗଲାଣି, ଯାହାଫଳରେ କି ଭଙ୍ଗା ପୋଲରେ ଅତି ବିପଦ ସଂକୁଳିତ ଅବସ୍ଥାରେ ଗ୍ରାମବାସୀମାନେ ଯାତାୟାତ କରୁଛନ୍ତି। ଏହିପରି ଏକ ଘଟଣା ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଶଗଡ଼ପଟା ପଞ୍ଚାୟତରେ। ଶଗଡ଼ପଟା ପଞ୍ଚାୟତର 9 ୱାର୍ଡ଼କୁ ଯିବା ପାଇଁ ଥିବା ରେମାଳ ନାଳ ଉପରେ ଯେଉଁ ପୋଲ ରହିଛି, ତାହା ଦୀର୍ଘ ବର୍ଷ ହେଲା ଏକ ପ୍ରକାର ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ବିପଦ ସଂକୁଳିତ ଅବସ୍ଥାରେ ଏହି ପଞ୍ଚାୟତର 9 ୱାର୍ଡ଼ର ଲୋକମାନେ ବହୁ କଷ୍ଟରେ ଯାତାୟାତ କରୁଛନ୍ତି। ପୋଲ ଉପରେ ବଡ଼ ବଡ଼ ଖାଲ ହୋଇଯାଇଥିବା ବେଳେ ସାଇଡ଼ ମଧ୍ୟ ଭାଙ୍ଗିରୁଜି ଗଲାଣି। ସାମାନ୍ୟ ବର୍ଷା ହେଲେ ଏହି ପୋଲ ଉପରେ ପାଣି ଚାଲେ, ଯାହାଫଳରେ କି ଲୋକମାନଙ୍କର ଯିବା ଆସିବା ଏକ ପ୍ରକାର ବିପଦପୂର୍ଣ୍ଣ ଯାତ୍ରା ହୋଇଥାଏ। ତେବେ ଅଞ୍ଚଳବାସୀ ବାରମ୍ବାର ଏହି ପୋଲକୁ ମରାମତି କରିବା ପାଇଁ ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ ପ୍ରଶାସନ କୌଣସି ପ୍ରକାର ଦୃଷ୍ଟି ଦେଉନଥିବା କାରଣରୁ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ଏପରିକି ଏହି ଅଞ୍ଚଳର ଲୋକମାନେ ବାରମ୍ବାର ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଏହି ପୋଲ ନିର୍ମାଣ ପାଇଁ ଦାବି ମଧ୍ୟ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଇନି। ଅନ୍ୟପଟେ ଯେଉଁ ଅନ୍ୟ କୌଣସି ରାସ୍ତା ନଥିବା କାରଣରୁ ଏହି ପୋଲ ଏକମାତ୍ର ରାସ୍ତା ହୋଇଥିବା ବେଳେ ଏହି ପଞ୍ଚାୟତର 9 ୱାର୍ଡ଼ର ଲୋକମାନେ ନିଜ ଉଦ୍ୟମରେ ଏହି ପୋଲରେ ହୋଇଥିବା ବଡ଼ ବଡ଼ ଗାତରେ ପଥର ପକାଇଛନ୍ତି, କିନ୍ତୁ ତାହା ସେତେ ସୁରକ୍ଷିତ ନୁହେଁ। ତେବେ ଖୁବ୍ ଶୀଘ୍ର ଏହି ପୋଲର ମରାମତି କରିବା ପାଇଁ ଅଞ୍ଚଳବାସୀ ଦାବି କରିଥିବା ବେଳେ ଯଦି ଏହା ପ୍ରତି ପ୍ରଶାସନ ଦୃଷ୍ଟି ନ ଦିଏ ଆଗାମୀ ଦିନରେ ସେମାନେ ଆନ୍ଦୋଳନ ପନ୍ଥା ଆପଣେଇବେ ବୋଲି ଚେତାବନୀ ଦେଇଛନ୍ତି।
ସରକାରଙ୍କର ମାଳମାଳ ଯୋଜନା, କିନ୍ତୁ ଏହି ଯୋଜନା ସାଧାରଣ ଲୋକଙ୍କ ପାଖରେ କେତେ ପହଞ୍ଚୁଛି ବା ପହଞ୍ଚୁଛି କି ନାହିଁ, ନା ସଠିକ୍ ଲୋକ ପାଖରେ ପହଞ୍ଚୁଛି ତାକୁ ତଦାରଖ କରିବା ପାଇଁ ଦେଖିବାକୁ ବୋଲେ କେହି ନାହାନ୍ତି। ଯଦିବାକୁ ଅଧିକାରୀମାନେ ଏ ବିଷୟରେ ଜଣାଯାଉଛି ଠିକ୍ ଢଙ୍ଗରେ ତାକୁ ଜିଲ୍ଲା ପ୍ରଶାସନ ପାଖରେ ଉପସ୍ଥାପନ କରାଯାଇପାରୁନି, ଯାହାଫଳରେ ଗରିବ ଲୋକଟିଏ ହିତାଧିକାରୀ ବାରମ୍ବାର ଜିଲ୍ଲାପାଳ ଅଫିସ୍ ଦୌଡ଼ି ଦୌଡ଼ି ନିୟମିତ ହେଉଛନ୍ତି। ଯଦି ଏଇମାନେ କୌଣସି ଗଣମାଧ୍ୟମ ହାବୁଡ଼ରେ ପଡ଼ିଯାଆନ୍ତି ତ ସେମାନଙ୍କ ପାଇଁ କିଛିଟା ଆଶାର ଆଲୋକ ସଞ୍ଚାର ହୋଇଥାଏ, ନହେଲେ ସେ ଏମିତି ଦୌଡ଼ି ଦୌଡ଼ି ଦିନ ଗଡ଼ିଯାଏ ସିନା, ହେଲେ ସରକାରୀ ଯୋଜନା ତାଙ୍କ ପାଖରେ ପହଞ୍ଚି ପାରେନି। ସ୍ୱାସ୍ଥ୍ୟଗତ ସମସ୍ୟା ଜିଲ୍ଲାରେ ସବୁବେଳେ ଲାଗି ରହିଛି। ସାଧାରଣ ଗରିବଟିଏ ଦୂର ଦୂରାନ୍ତରୁ ଆସି ଜିଲ୍ଲା ମୁଖ୍ୟାଳୟରେ ସ୍ୱାସ୍ଥ୍ୟ ଚିକିତ୍ସା ପାଇବା ଏବଂ ସେଠାରୁ ଯଦି ରେଫର ହୁଏ ତାହା ବ୍ରହ୍ମପୁର ବା ଭୁବନେଶ୍ୱର କଟକ ଯିବା ବହୁତ କଷ୍ଟସାଧ୍ୟ ହୁଏ, ଯାହାଫଳରେ ବହୁ ଲୋକ ଏ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୋଇଥାନ୍ତି। ଏପରି ଏକ ଘଟଣା ଆମେ ଦେଖିବାକୁ ପଡ଼ୁଛି ଟିକାବାଲି ଅଞ୍ଚଳରେ, ଯେଉଁଠି ମା ବାପା ହରା ତିନୋଟି ସନ୍ତାନ, ତା ମଧ୍ୟ ଗୋଟିଏ ସନ୍ତାନର ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ସେ ଦୀର୍ଘ ଦିନ ହେଲା ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହୋଇଥିଲେ, ସେଟା ତାଙ୍କ ସୁଫଳ ମିଳିଲେ। ଆଜି ସେ ଆସିଛନ୍ତି ଜିଲ୍ଲାପାଳଙ୍କ ପାଖକୁ ଯେ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଗୋଡ଼ରେ ଅପରେସନ୍ ହେଇକି ପଚିଗଲାଣି ଘା, କିନ୍ତୁ ସେ ଚିକିତ୍ସା କରିପାରୁନାହିଁ। ଏ ନେଇ ଆମେ ସ୍ଥାନୀୟ ଅଧିକାରୀଙ୍କ ସହିତ କଥା ହେବା ପରେ ତାଙ୍କୁ ସୁଫଳ ମିଳିବ ବୋଲି ଆମେ ଆଶା କରିଛୁ। ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଦମ୍ପତି। ଦୁଇ ବର୍ଷ ବିବାହ ବିତି ଯାଇଥିଲେ ମଧ୍ୟ ଗୋଟିଏ ପୁଅ ହୋଇଥିଲା, ହେଲେ ଅଧିକାଂଶ ସମୟରେ ସମ୍ପର୍କରେ ଛାଟ ପଡ଼ିଥିଲା। ବୋହୂକୁ ଅଧିକାଂଶ ସମୟରେ ସ୍ୱାମୀ ମାରଧର କରୁଥିଲା, ଏମିତି ଅଭିଯୋଗ ବାପ ଘରେ କରିଥିଲା ବେଳେ ଅଧିକାଂଶ ସମୟରେ ଲୋକମାନଙ୍କୁ ଏବଂ ମଧ୍ୟସ୍ଥିମାନଙ୍କୁ ନେଇକି ସମାଧାନ କରାଯାଉଥିଲା, ହେଲେ ଏହା ବର୍ତ୍ତମାନ ଉଗ୍ର ରୂପ ନେଇଛି। ନନ୍ଦିପଦା ଥାନା ଡିମିରିଆ ଗ୍ରାମର ଜୈନିକ ବୋହୂକୁ ବିଷ ଦେଇ ମାରିଦେବାର ଅଭିଯୋଗ ଆସିଛି, ଯାହାଫଳରେ ଗୁରୁତର ଅବସ୍ଥାରେ ତାକୁ ଉଦ୍ଧାର କରାଯାଇ ପ୍ରଥମେ ଶାଳନିଆ ମେଡ଼ିକାଲ ଏବଂ ପରେ ପରେ ଆନନ୍ଦପୁର ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ବୋହୂ ଏବଂ ତାଙ୍କ ମାମୁଁ ଲିଖିତ ଅଭିଯୋଗ ନନ୍ଦିପଦା ଥାନାରେ କରିଛନ୍ତି, ଯିଏକି ତାଙ୍କୁ ବିଷ ପୁଆଇ ମାରିଦେବାକୁ ଉଦ୍ୟମ କରାଯାଇଥିଲା। ଏଭଳି ପରିସ୍ଥିତିରେ ପୋଲିସ ଅନୁଧ୍ୟାନ କରି ଦୋଷୀ ସ୍ୱାମୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣତଃ ବୋହୂର ପରିବାର ପକ୍ଷରୁ ଦାବି ହେଉଛି। ସରକାର ଗରିବ ହିତାଧିକାରୀଙ୍କ ପାଇଁ ଅନେକ ପ୍ରକାର ଯୋଜନା ପ୍ରଣୟନ କରିଛନ୍ତି, ଯେପରି ଭୂମିହୀନକୁ ଭୂମି ପ୍ରଦାନ ହେଉ ଅଥବା ବାସହୀନକୁ ଗୃହ ପ୍ରଦାନ, ଏହିଭଳି ଅନେକ ପ୍ରକାର ଯୋଜନା ପ୍ରଣୟନ କରି ବାର୍ଷିକ କୋଟି କୋଟି ଟଙ୍କା ବ୍ୟୟ ବରାଦ ମଧ୍ୟ କରୁଛନ୍ତି। ହେଲେ ପ୍ରକୃତ ହିତାଧିକାରୀ ଏଥିରୁ କେତେ ସୁଫଳ ମିଳୁଛି ତାହାର ଏକ ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ ଥିବା ଓଲ୍ଟାଉନ୍ରେ। ଓଲ୍ଟାଉନ୍ ରହନ୍ତି ଉମାକାନ୍ତ ନାୟକ, ପରିବାର କହିଲେ ସ୍ୱାମୀ ସ୍ତ୍ରୀ ଓ ଦୁଇ ଛୁଆ, ଆଉ ଭଙ୍ଗା କୁଡ଼ିଆ ଘରେ ବର୍ଷ ବର୍ଷ ଧରି ପଡ଼ି ରହିଛନ୍ତି, ଆଉ ବର୍ଷା ଦିନେ ନ କହିବା ଭଲ। ଘର ଖଣ୍ଡେ ପାଇଁ ସରପଞ୍ଚଠୁ ଆରମ୍ଭ କରି ବିଡ଼ିଓ ପର୍ଯ୍ୟନ୍ତ ଅଭିଯୋଗ କଲେ ମଧ୍ୟ କେହି ଶୁଣିବାକୁ ନାରାଜ, କେବଳ ଜରିପାଲ ଖଣ୍ଡ ଟାଣି ରହିବା ପାଇଁ ବାଧ୍ୟ ହେଉଛନ୍ତି। ଆଗକୁ ବର୍ଷା ଦିନ ଥିବାବେଳେ ବର୍ଷା ମଧ୍ୟ ଚାରି ରହିଛି, ଆଉ ବର୍ଷା ଦିନେ ଘରେ ରହିବା ଉମାକାନ୍ତ ପରିବାର ପାଇଁ କଷ୍ଟକର ହୋଇପଡ଼ୁଛି। ଉମାକାନ୍ତ ଘରଟିଏ ପାଇଁ ଅନେକବାର ଦାବି ମଧ୍ୟ ଜଣାଇଛନ୍ତି, ଶେଷରେ ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି। ହେଲେ ଉମାକାନ୍ତଙ୍କ ପରିବାର ଉପରେ କେହି ସତ ଯେମିତି କେହି ଦୃଷ୍ଟି ଦେଉନାହାନ୍ତି, ତେଣୁ ତୁରନ୍ତ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଉମାକାନ୍ତ ନାୟକଙ୍କୁ ଏକ ଘର ଯୋଗାଇବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ବାଛଜିଦା ଓପଦା ବ୍ଲକ ଅଗ୍ନିପଦା ପଞ୍ଚାୟତ କମାରପାଳରେ ଥିବା ରମ୍ଭାମଣି ନୋଡ଼ାଲ ବିଦ୍ୟାଳୟରେ ଟିକା ନେବାକୁ ନେଇ ଉତ୍ତେଜନା, ଘଟଣାସ୍ଥଳରେ ଟିକା ଦେବାକୁ ଆସିଥିବା କର୍ମଚାରୀକୁ ଅଟକ, ଏହିଭଳି ଏକ ଅଭାବନୀୟ ଘଟଣା ଘଟିଥିଲା ଏହି ବିଦ୍ୟାଳୟରେ। ପ୍ରଥମ ଡୋଜ୍ ଦେବା ପାଇଁ ଆସିଥିବା ଏ ଟିକା କେନ୍ଦ୍ରକୁ କର୍ମଚାରୀମାନେ 200 ଟିକା ଦେବାକୁ ଥିଲା, କିନ୍ତୁ 178 ଟିକା ଦେଇ 22 ଟିକା ନେଇ ଫେରି ଯାଉଥିଲେ, ଯାହାଫଳରେ ଘଟଣାସ୍ଥଳରେ ଲାଇନ୍ ଲାଗି ଟିକା ନେବା ପାଇଁ ଉପସ୍ଥିତ ଥିବା ଗ୍ରାମବାସୀମାନେ ତାଙ୍କୁ ସେହି 22 ଟିକା ଦେବା ପାଇଁ ଅଡ଼ି ବସିଥିଲେ।
ଯାହାଫଳରେ ଘଟଣାସ୍ଥ ଉତ୍ତେଜନା ଲାଗି ରହିଥିଲା। ଅନ୍ୟପଟେ ଏହି କର୍ମଚାରୀମାନେ ଏହି 22 ଟିକା ପରେ ଦେବା ପାଇଁ କହିଥିଲେ, ଯାହାକୁ ଏମାନେ ବିରୋଧ କରିଥିଲେ। ଆଗରେ ମଧ୍ୟ ଏହିଭଳି 200 ଟିକାର 22 ଟିକା ଅଫ୍ଲାଇନ୍ର ଦେଇଥିବାର ସେମାନେ ଅଭିଯୋଗ କରିଥିଲେ ଓ ସେଇ 22 ଟିକା ଦେବା ପାଇଁ ସେମାନେ ଅଡ଼ି ବସିଥିଲେ, ଯାହାଫଳରେ ଘଟଣାସ୍ଥଳରେ ପୁଲିସ ଓ ସ୍ୱାସ୍ଥ୍ୟକର୍ମୀମାନେ ଉପସ୍ଥିତ ରହି ସମାଧାନ କରିଥିଲେ ଓ ସେହି 22 ଟିକା ପୁଣି ଏ ଗ୍ରାମବାସୀକୁ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସମ୍ପୂର୍ଣ୍ଣ ଭାବେ ସେ 200 ଟିକା ଦେବା ପରେ ଘଟଣାସ୍ଥଳ ଉତ୍ତେଜନା କମିଥିଲା ଓ ଗ୍ରାମବାସୀମାନେ ଦାବି କରିଥିଲେ, ଏହିଭଳି ସ୍ୱାସ୍ଥ୍ୟକର୍ମୀମାନେ ଯାହା ଟିକା ସରକାରଙ୍କ ଦ୍ୱାରା ଦିଆଯାଉଛି ଠିକ୍ ଭାବେ ନ ଦେଇ ସେମାନେ ଫର୍ଜରି କରୁଥିବାର ଅଭିଯୋଗ କରିଥିଲେ। ଏଥିପ୍ରତି ଦୃଷ୍ଟି ଦେଇ ସରକାରଙ୍କ ଦ୍ୱାରା ବା ସ୍ୱାସ୍ଥ୍ୟକର୍ମୀ ଦ୍ୱାରା ଯେତେ ଟିକା ତାଙ୍କୁ ଗ୍ରାମବାସୀ ଦେବା ପାଇଁ ଅନୁମୋଦନ କରାଯାଉଛି ତାକୁ ଠିକ୍ସେ ଦେବା ପାଇଁ ଅନୁରୋଧ କରୁଛନ୍ତି। ଆଉ ଦିନ କେଇଟା ପରେ ବିଘ୍ନ ବିନାଶକ ଗଣପତି ଗଜାନନଙ୍କ ପୂଜା, ଆଉ ସେଥିପାଇଁ ଚଳଚଞ୍ଚଳ ହୋଇ ଉଠିଲାଣି ନୟାଗଡ଼ ଜିଲ୍ଲା। ନୟାଗଡ଼ ଜିଲ୍ଲାର ମୂର୍ତ୍ତି କାରିଗରଠୁ ଆରମ୍ଭ କରି ମୂର୍ତ୍ତି ବ୍ୟବସାୟୀମାନେ ବେଶ୍ ଉତ୍ସାହିତ ଅଛନ୍ତି ଏ ଗଣପତି ପୂଜାକୁ ନେଇ। 2 ବର୍ଷ ଧରି ବିଭିନ୍ନ ପୂଜା ପାର୍ବଣରେ କଟକଣା ଜାରି ପରେ ଚଳିତ ବର୍ଷ କରୋନା କଟକଣାକୁ କୋହଳ କରାଯାଇଛି ଓ ପୂର୍ବ ପୂଜା ପାର୍ବଣକୁ ମଧ୍ୟ ଅନୁମତି ମିଳିଛି। ଏହାକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ବିଭିନ୍ନ ସଂଗଠନ ଏବଂ ସ୍କୁଲ ଛାତ୍ରଛାତ୍ରୀମାନେ। ଚଳିତ ବର୍ଷ ବିଭିନ୍ନ ସ୍କୁଲ ପକ୍ଷରୁ ମଧ୍ୟ ଗଣେଶ ପୂଜା ପାଳନ କରାଯାଉଥିବା ବେଳେ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଗଣେଶ ପୂଜାକୁ ବେଶ୍ ଧୁମ୍ଧାମ୍ରେ କରାଯିବ ବୋଲି ଚିନ୍ତା କରାଯାଇଛି। ଅନ୍ୟପକ୍ଷରେ ମୂର୍ତ୍ତି କାରିଗର ଏବଂ ମୂର୍ତ୍ତି ବ୍ୟବସାୟୀମାନେ ନିଜ ମୂର୍ତ୍ତି ବିକ୍ରିକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି। ମୂର୍ତ୍ତି ବ୍ୟବସାୟୀମାନେ ବିଭିନ୍ନ ସ୍ଥାନରେ ମୂର୍ତ୍ତି ରଖି ବିକ୍ରି ଆରମ୍ଭ କରିଥିବା ବେଳେ ବେଶ୍ ସୁନ୍ଦର ସୁନ୍ଦର ମୂର୍ତ୍ତି ଲୋକଙ୍କୁ ଆକର୍ଷିତ କରୁଥିବା ଦେଖାଯାଇଛି। କେବଳ ମୂର୍ତ୍ତି ବ୍ୟବସାୟୀ ଏବଂ ମୂର୍ତ୍ତି କାରିଗର ନୁହେଁ, ବିଭିନ୍ନ ଲୁଗା ଦୋକାନ ଏବଂ ଅନ୍ୟାନ୍ୟ ଦୋକାନଗୁଡ଼ିକରେ ମଧ୍ୟ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଲାଣି। ତେବେ ହସ୍ତଶିଳ୍ପ କାରିଗରମାନେ ମଧ୍ୟ ବିଭିନ୍ନ ସାଜସଜ୍ଜାକୁ ନେଇ ବେଶ୍ ଉତ୍ସାହିତ ଥିବାବେଳେ ସେମାନେ ଏଥର ବେଶ୍ ରୋଜଗାର କରିବେ ବୋଲି ମଧ୍ୟ ଚିନ୍ତା କରିଛନ୍ତି। ଅନ୍ୟପକ୍ଷରେ ସରକାର କଟକଣା କୋହଳ ଥିବାବେଳେ କିନ୍ତୁ କରୋନା କଟକଣା କିଛିଟା ଜାରି ରହିବ ବୋଲି ମଧ୍ୟ ପ୍ରଶାସନ ପକ୍ଷରୁ ଜଣାଇ ଦିଆଯାଇଛି। ସମସ୍ତେ କରୋନା କଟକଣା ମାନି ସେମାନଙ୍କ ପୂଜା ପାର୍ବଣ କରିବେ ବୋଲି ପ୍ରଶାସନ ଆଶା କରିଛି। ତେବେ ଆଗାମୀ ଦିନରେ ମୂର୍ତ୍ତି ପୂଜା ଏବଂ ଗଣେଶ ପୂଜା କରୁଥିଲା ବେଳେ କରୋନା କଟକଣାକୁ ଦୃଷ୍ଟିରେ ରଖି ପ୍ରଶାସନ ତୀକ୍ଷ୍ଣ ନଜର ରହିବ ବୋଲି ମଧ୍ୟ ପ୍ରଶାସନ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ପୋଲିସ ମଧ୍ୟ ସଜାଗ ରହିଛି କିପରି ଗଣେଶ ପୂଜାରେ ଅଧିକ ଗହଳି ନ ହେବ। ଲଘୁଚାପ ପ୍ରଭାବରେ ବାଲେଶ୍ୱର ସହରରେ 2 ଦିନ ହେବ ବୁହାକୁ ବୁହା ବର୍ଷା ଜାରି ରହିଛି ତ ଆମେ କହିପାରିବା। ବିଶେଷ କରି ଆଜି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବର୍ଷା ଜାରି ରହିଛି, ଯାହାଫଳରେ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ରହିଛି ତମେ କହିପାରିବା। ଏନେଇକି ମଧ୍ୟ ବିଦ୍ୟୁତ ସରବରାହରେ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଆମେ ଯାହା ଦେଖୁଥିଲୁ ସକାଳୁ ସହରର ଯେଉଁ ବିଭିନ୍ନ ରାସ୍ତାଘାଟ ବଜାର ଗୁଡ଼ିକ ରହିଛି, ଆଣ୍ଠୁ ଉପରେ ମଧ୍ୟ ପାଣି ଜମିଛି ଏବଂ ତଳିଆ ଅଞ୍ଚଳ ମଧ୍ୟ ପାଣି ପଶିଯିବାରୁ ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇକି ଆମେ କହିପାରିବା ଲୋକମାନଙ୍କ ଉପରେ ମଧ୍ୟ ପ୍ରଭାବିତ କରୁଛି। କାରଣ ଆପଣ ଜାଣିଥିବେ ସହରର ଯେଉଁ ତଳିଆ ଅଞ୍ଚଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି ସେସବୁ ସ୍ଥାନ ଗୁଡ଼ିକରେ ପାଣି ପଶିଯିବାରୁ ଲୋକମାନେ ଅନେକ ମାତ୍ରାରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଯେହେତୁ ବର୍ତ୍ତମାନ ଲଗାତାର 2 ଦିନ ବର୍ଷା ହୋଇଛି ତ ଏହା ପ୍ରଭାବରେ ରାସ୍ତାରେ ମଧ୍ୟ ପାଣି ଜମିଛି, ଦୋକାନ ଯେଉଁ ରହିଛି ଦୋକାନ ମାର୍କେଟ କମ୍ପ୍ଲେକ୍ସ ଗୁଡ଼ିକ ସେଠାରେ ମଧ୍ୟ ପାଣି ପଶିଯାଇଛି, ଯାହାଫଳରେ ଯେଉଁ ଦୋକାନୀମାନେ ରହିଛନ୍ତି ମାର୍କେଟ କମ୍ପ୍ଲେକ୍ସର ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଆମେ କହିବା କେତେବେଳେ ବର୍ଷା କମିବ ଏବଂ ତଳିଆ ଅଞ୍ଚଳରେ ପାଣି କମିଲେ ଲୋକମାନେ ମଧ୍ୟ ଯାତାୟାତରେ ଅନେକ ସୁବିଧା ପାଇପାରିବେ ଏବଂ ସେମାନଙ୍କ ଯେଉଁ ଅଞ୍ଚଳରେ ଯେଉଁ ପାଣି ଗୁଡ଼ିକ ପଶିଯାଇଛି ସେ ପାଣି ଗୁଡ଼ିକ ମଧ୍ୟ ନିଷ୍କାସନ କିଭଳି ହେବ ସେ ନେଇକି ମଧ୍ୟ ମଟର ଚଲେଇ ସେମାନେ ବ୍ୟବସ୍ଥା କରୁଛନ୍ତି। ଲଘୁଚାପ ଓ ଅମାବାସ୍ୟା ଯୋଗୁଁ ଏବେ ସମୁଦ୍ର ଫୁଲି ଉଠିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଉଦୟପୁର, କାଳସାରି, କୀର୍ତ୍ତିନିଆ ଏବଂ ବିଚିତ୍ରପୁର ଯେଉଁ ସାମୁଦ୍ରିକ ବେଳାଭୂମି ଅଛି, ଏଠାରେ ସମୁଦ୍ରର ଉଚ୍ଚ ଲହଡ଼ି ଏବେ କୂଳ ଲଙ୍ଘନ କରୁଛି। ପାଖାପାଖି 8 ଫୁଟ ଉଚ୍ଚର ଲହଡ଼ି ଏବେ କାଳସାରି ଉଦୟପୁର ବେଳାଭୂମିରେ ଏବେ ବିଭିନ୍ନ ଅଞ୍ଚଳରେ ପଶିବାକୁ ଲାଗିଛି। ବିଶେଷ କରି କାଳସାରିରେ ଥିବା ମାଛ ଜେଟି ଏବେ ତା ଉପରକୁ ଜୁଆର ପାଣି ଆସିଲାଣି, ଫଳରେ ୟାସ୍ ବାତ୍ୟାରେ ଯେଉଁ
12-15 ফুট পানি আসি সে সমস্ত কূলবাসী এবে ভয়ভীত অনেক তবে আগামী রাত্রি সময়ের মধ্যে এ জুয়ার অধিক উচ্চ হবার আশঙ্কা রয়েছে তেণু স্থানীয় অধিবাসী মানে এবে সম্পূর্ণ ভাবে ভয়ভীত অনেক গাঁ বর্তমান সময় হয়ে যাই 30 জেলা 30 খবর এটি রাখুছু নমস্কার।